କ୍ଷୀର ପୋଡ଼ ପିଠା କରିବା ପାଇଁ ପ୍ରଥମେ ଏଠି ଚାଉଳକୁ ମୁଁ ବତୁରେଇ ଦେଇଛି ଗୋଟେ ଘଣ୍ଟା। ତାପରେ ଏଠି ଚାଉଳ ନଡ଼ିଆକୁ ବାଟିକି ସାଇଡ଼୍ରେ ନେଇଥିଲି। ତାପରେ ଏଠି କଢ଼େଇରେ ତେଲ ଗରମ କରିକି କାଜୁ ଆଉ କିସମିସ୍ ଭାଜି ନେଇଥିଲି। ବହୁତ ସତର୍କତାରେ କରିକି ସବୁ ପାଳନ କରିବେ, ଯଦି ମୋର ରେସିପିଟି ଆପଣଙ୍କୁ ଭଲ ଲାଗିଛି। କାଜୁ କିସମିସ୍ ନଡ଼ିଆକୁ ଭଲ ଭାବରେ ଭାଜି ନେଇଥିଲି। ତାପରେ ଏଠି କ୍ଷୀର ଦେଇଥିଲି, ପାନମଧୁରୀ ଦେଇଥିଲି, ଟିକେ ଲୁଣ ଦେଇଥିଲି, ତାପରେ ଏଠି ଚିନି ଆପଣ ପକାଇଥିଲେ, ଚିନି ବି ଦେଇଥିଲି ତା ଟେଷ୍ଟ ଅନୁସାରେ। ତାପରେ ଏଠି ଅଳେଇଚ, ଗୁଜୁରାତି ଆଉ ତାକୁ ସବୁ ଗୁଣ୍ଡ କରିକି ଦେଇଥିଲି। ତାପରେ ଏଠି ଚାଉଳ ନଡ଼ିଆରେ ଯେଉଁ ବାଟିକି ରଖିଥିଲି ସେ ଆଣଟା ଦେଇ ଦେଇଥିଲି। ତ ସେ ଆଣଟା କନସିଷ୍ଟେନ୍ସି ଆପଣ ଏତେ ରଖିବେ, ଯଦି ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ। ଏଠି ଗୋଟେ ମୋ ରସ ଜାଗାଟାରେ ତେଲ ଟିକେ ସାରି ଭଲ ଘିଅ, ଗାଈ ଘିଅ ଦେଇକରି କଦଳୀ ପତ୍ର ଉପରେ, ତାପରେ ତାକୁ ଯେଉଁ ଆଣଟା ଯେଉଁ କରିଥିଲି ଦେଖନ୍ତୁ ଏଇଭଳି ଭାବେ ଆପଣ କରିବେ। କରିଲେ ଉପରେ ଚାରିପଟ ସମାନ। ତାପରେ ଘିଅ ଦେଇନେଇକି ପୁଣି ଭଲ ଘିଅ ତାକୁ କଦଳୀ ପତ୍ରରେ ଏପରି ସାଇଜ୍ କରିନେବେ। ତାପରେ